ଏ ଦୁନିଆର ସବୁଠୁ ବଡ଼ ରୋଗ କଣ କହିବେ ଲୋକ? କଣ କିଛି ବୁଝିଲେ ନା ନାଇଁ? ଆପଣମାନେ ବି କୌଣସି ନା କୌଣସି କାମ କଲାବେଳେ ଏଇଟା ଭାବୁଥିବେ, ଏ କାମଟି ମୋର କରିବା ଉଚିତ କି ନାହିଁ, ଲୋକ କଣ ଭାବିବେ, ଲୋକ କଣ କହିବେ। ଆପଣମାନେ ବି ମୋ ଭଳି ଏମିତି କଥା ଭାବୁଛନ୍ତି ନା? ମୁଁ ବି ଏହା ହିଁ ଭାବୁଥିଲି, ଯେତେବେଳେ ମୁଁ ଭଗବତ ଗୀତା ପଢିନଥିଲି। ଆଉ ଯେବେ ଭଗବତ ଗୀତାର ମୁଁ ଏଇ ଶ୍ଲୋକଟି ପଢିଲି, ତାପରେ ମୋ ମାଇଣ୍ଡ ପୁରାପୁରି ଚେଞ୍ଜ ହେଇଗଲା। ସେ ଶ୍ଲୋକଟି କଣ, ଆସନ୍ତୁ ଜାଣିବା। ଭୟାଦ୍ରୋଣ ଦୁପରତମସ୍ୟନ୍ତେ ତ୍ୱା ମହାରଥ ୟେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ୟଶାସି ଲାଘବମ୍। ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ହିଁ ବୁଝିବାକୁ ଚାହୁଁଛନ୍ତି, ହେ ଅର୍ଜୁନ, ତୁମେ ଯୋଉ ଲୋକମାନଙ୍କର ଚିନ୍ତା କରୁଛ କି ତୁମେ ଯୁଦ୍ଧରେ ନିଜ ବନ୍ଧୁ ପରିଜନଙ୍କୁ ମାରିଦେଲା ପରେ ଏ ସମାଜ ତୁମକୁ କଣ କହିବ, ସମାଜର ଲୋକମାନେ ତୁମକୁ କଣ କହିବେ, ଗୋଟେ କଥା ମନେ ରଖ, ଆଜି ଯଦି ତମେ ଯୁଦ୍ଧ ନ କରି ଯୁଦ୍ଧରୁ ପଛଘୁଞ୍ଚା ଦେଉଛ ବା ଯୁଦ୍ଧରୁ ବିରତି ନେଇଯାଉଛ, ସେତେବେଳେ ଏଇ ସମାଜ ଆଉ ଏଇ ସମାଜର ଲୋକମାନେ ବି ତୁମ ଉପରେ ପ୍ରଶ୍ନ ଉଠେଇବେ ଆଉ ଏକଥା କହିବେ, ଅର୍ଜୁନ ତ କାପୁରୁଷ ଥିଲା, ସେ ତ ଭୟ କରିଗଲା, ସେ ତ ଦୁର୍ବଳ ଥିଲା, ତା ଜୀବନରେ ସେ କିଛି କରିପାରିଲାନି, ସେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିଲାନି, ନିଜେ ଲଢି ପାରିଲାନି। ଆଉ ସେତେବେଳେ ସେଇ ଅପମାନ ଠାରୁ ଭୟଙ୍କର ଆଉ କିଛି ନାହିଁ। ତାଠାରୁ ଭଲ ତମେ ମୃତ୍ୟୁ ଗ୍ରହଣ କର। ଏଇଭଳି ଭାବରେ ଶ୍ରୀକୃଷ୍ଣ ଏମିତି କହିକି ଅର୍ଜୁନକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆମ ଲାଇଫରେ ବି ଠିକ୍ ସେମିତି ହୁଏ। ଆମେ ଯେତେବେଳେ କୌଣସି କାମ କରିବାକୁ ଭାବୁ, ଆମେ ଏ କଥା ଚିନ୍ତା କରୁ କି ଲୋକମାନେ କଣ କହିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଲୋକମାନଙ୍କର କାମ ହେଲା କହିବା। ଆଜି ଯୋଉ ଲୋକମାନେ ତୁମ କାମ ଦେଖିକି ତୁମକୁ ଖରାପ ବୋଲି କହୁଛନ୍ତି, କାଲି ସେଇ ଲୋକମାନେ ଯଦି ତୁମେ କାମ ନ କରିକି ରହିଯିବ ବା ତୁମ ଜୀବନରେ କିଛି କରିପାରିବନି, ଆଗକୁ ବଢିପାରିବନି, ସେତେବେଳେ ସେଇ ଲୋକମାନେ ହିଁ ତୁମମାନଙ୍କୁ ପ୍ରଶ୍ନ ପଚାରିବେ, ତୁମମାନଙ୍କୁ କହିବେ କି ଆରେ, ଏ ପିଲା ତ ତା ଜୀବନରେ କିଛି କରିପାରିଲାନି, ସେ ତ କିଛି କରିବାକୁ ଟ୍ରାଏ ହିଁ କଲାନି, ସେ ତ କୌଣସି ଜାଗାରେ ନିଜର ଷ୍ଟାଣ୍ଡ ହିଁ ନେଲାନି। କାହିଁକି ନା ଲୋକମାନଙ୍କର କାମ ହେଲା କହିବା। ଆମେ ଯଦି ତାଙ୍କ କଥାକୁ ଧ୍ୟାନ ଦେବା, ଆମେ କେବେ ବି ଆଗକୁ ବଢିପାରିବେନି। ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଜୀବନ ଅଛି, ଆପଣଙ୍କୁ ସବୁବେଳେ ନିନ୍ଦା ଶୁଣିବାକୁ ମିଳିବ। କାହିଁକି ନା ପ୍ରଶଂସା ତ କେବଳ ମରିଯାଇଥିବା ଲୋକର ହିଁ କରାଯାଏ। ଏହା ହିଁ ହେଉଛି ଆମ ଜୀବନର ନିରାଟ ସତ୍ୟ। ତେଣୁକରି ଏଇ କଥାକୁ ମୁଣ୍ଡରେ ସେଟ୍ କରି ସବୁବେଳେ ଆଗକୁ ବଢନ୍ତୁ। ଲୋକମାନଙ୍କ କଥା ଚିନ୍ତା କରି କୌଣସି କାମ କରିବାରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକି ନା ପରେ ଆମ ମନରେ ହିଁ ଅଫସୋସ ରହିଯିବ, କାହିଁକି ଆମେ ଏଇ କାମଟିକୁ କରିପାରିଲେନି। ଯଦି ମୋର ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କ ଲାଇଫରେ କିଛି ବି ଚେଞ୍ଜେସ୍ ଆଣୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ହରେ କୃଷ୍ଣ।